ମାତ୍ର ମୁଁ ଚୋର ଦେଖିଥିଲି, ଠକୁଆ ଦେଖିଥିଲି, ବାହା ପିଆ ଦୁର୍ବଳିଆ ଠକୁଆ ମୁଁ କୋଉଠୁ ଦେଖିଲି? ବିଶ୍ୱାସ କରନ୍ତୁ, ଛୋଟବେଳେ ଯଦି ଆକା ଆପଣ ଭୁଲ ଭାଲ କରୁଥିବେ, ଘର ଲୋକ କହିବେ ଏ ମୁହଁ କନେଇ କଥାରେ ତା କର, ମୁହଁ ଆଖି କନେଇ କହ, ଆଉ ଘର ଲୋକ ଜାଣିଛନ୍ତି ଆଖି କନେଇକି କହିଲେ କୋଉ ଲୋକ ମିଛ କହିବନି, କିନ୍ତୁ ଇଏ ଯେଉଁ ଲୋକ ଏମିତି ଆଖିରେ ଆଙ୍ଗୁଠି ଗେଞ୍ଜିକି ପୁରା ମିଛ କହିବେ, ଟ୍ୟାଲେଣ୍ଟ। ଆଉ ପୁଣି କ'ଣ କରୁଛନ୍ତି ଜାଣିଛନ୍ତି, ପାଠପଢ଼ାରେ MBA କରୁଛନ୍ତି, ମାଷ୍ଟର ଇନ୍ ବିଜନେସ୍ ଆଡମିନିଷ୍ଟ୍ରେସନ। କି ସେଇଟା ସିଏ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ୟାଙ୍କ ଜାଗାରେ ସେ MBA ର ଫୁଲ୍ ଫର୍ମ ଓଡ଼ିଆରେ ମୁଁ ଗୋଟେ ଓଡ଼ିଆ ବାହାର କରିଛି, ମହା ବଦମାସ ଏଇ ପିଲା। ମାନେ ବିଶ୍ୱାସ କରନ୍ତୁ, ଏତିକି ବଦମାସ ଲୋକ ଆକା ସମାନେ କେଉଁଠି ଦେଖିନଥିବେ ମାତ୍ର, ହଁ ଏତେ ଚାଲାକିଆ ଲୋକ ଦୁନିଆ ସାରା। ଦେଖନ୍ତୁ ଖାଲି ମୁଁ ଗୋଟେ ଜିନିଷ ଦେଖାଉଛି, ଏଇଠି ଦେଖନ୍ତୁ, ଆପଣଙ୍କର ଯଦି ଗୋଟେ ସେଇ ଯେଉଁ କ'ଣ କହୁଛନ୍ତି ପେନ୍ କାର୍ଡ଼ ଥିବ, ଗୋଟେ ଥିବ ନା, ତାର ଗୋଟେ ନମ୍ବର ଥିବ ନା, ହେଲେ ଏ ବାବୁଙ୍କର ଗୋଟେ ଫଟୋ କାଢ଼ିଛନ୍ତି, ବାକି 50 ପ୍ରକାର ଠିକଣା, 50 ପ୍ରକାର ସେ ନମ୍ବର ପୁରା ନାଇନ। ଦେଖନ୍ତୁ ଫଟୋ ଖାଲି ତାଙ୍କେ ଆଗ ଲଗେଇଛନ୍ତି, ଆଉ ସବୁ ଯାକ ନା ଗାଁ ଠିକଣା ପୁରା ନମ୍ବର ନାଇନ। ଦେଖୁନାହାନ୍ତି ଏତିକିରେ ସରନି, ବ୍ୟାଙ୍କ ଆକାଉଣ୍ଟରେ ସେ ପୁଣି ଆଉ ଗୋଟେ କୋଉ ମାଇ ପିଲାର ଅଣ୍ଡ୍ରା ପିଲା ହେଇକି ଜଏଣ୍ଟ ଆକାଉଣ୍ଟ କରିକି ସେଇଥିରୁ ପୁଣି କେତେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଉଠେଇ ଦେଉଛନ୍ତି। ଦେଖୁନାହାନ୍ତି ଟ୍ୟାଲେଣ୍ଟେଡ଼ ମଣିଷ ହୋଇଏ, ଏଇଟା ଟିକେ ଆମେ ତା ମୁହଁ ଟିକେ ଦର୍ଶନ ନକଲେ ହବ କିଏ ଭାଇନା? ତମେ ଯୋଉ କାମ ଗୁଡ଼ା କରିଛ, ଏ କାମଟା ଭାରି ଖରାପ କାମଟା, ତମେ ଏମିତିଆ କାମ କେମିତି କର, ତମ ନାଁରେ ଏତେ ଫର୍ଜରୀ କେସ୍ ଅଛି, ବାବଦରେ କ'ଣ କହିବ? MBA ପାଠ ପଢ଼ିଛନ୍ତି ବୋଲି ଦାବି କରୁଛନ୍ତି, କିଏ ଜାଣେ ସେ ପଢ଼ିଛି ସେଇଟା ବି, କିଏ ଜାଣେ ତୁଚ୍ଛା କରିଦେଇଥିବ, କିଏ ଜାଣିଲା? ଆଜ୍ଞା ଇଏ କ'ଣ କରୁଛନ୍ତି, ରଣପୁରର ସନ୍ତୋଷ ସାହୁଙ୍କ ନାଁରେ ନିଜର ଫର୍ଜରୀ ଆଇଡ଼ି ପକେଇକି ତାଙ୍କର ଆକାଉଣ୍ଟରୁ ୟାର ଫଟୋ ପକେଇକି 1.5 ଲକ୍ଷ ଟଙ୍କା ଲୋନ୍ କରିଦେଇଛି। ଯେତେବେଳେ ସେ ସନ୍ତୋଷ ସାର୍ ବ୍ୟାଙ୍କ ଯାଆନ୍ତି, ମାତ୍ର ବ୍ୟାଙ୍କବାଲା କହିଲେ ତମେ 1.5 ଲକ୍ଷ ଟଙ୍କା ଲୋନ୍ ନେଇଛ, ସିଏ ପୁରା ଆବା କବା, ଏ ଭାଇ ମୁଁ ତ ଟଙ୍କାଟେ ଆଗା ଲୋନ୍ ନେଇନି, ମୋ ନାଁରେ ଏତେ ମିଛ କେସ୍ କେମିତି ହେଲା? ସିଏ ତାପରେ ଯାଇକି ଶହୀଦନଗର ଥାନାରେ ଆକା କେସ୍ଟେ ଦେଇ ପକେଇଲେ, ଦେବେନି କି ଆପଣ? ହେଲେ ଦେବେନି 1.5 ଲକ୍ଷ ଟଙ୍କା? ଇଏ ଭାଇ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟର ଆଇଡ଼ି କାର୍ଡ଼, ଲାଷ୍ଟକୁ ବାହାଘର। ଏ ଭାଇ ତମର ଗୋଟେ ଯୋଉ ବାହାଘର କଥା କ'ଣ କହୁଛ? ନାଇଁ ମ୍ୟାରେଜ୍ କରିଥିଲି, ଫାଇନାଲି ଏନଗେଜମେଣ୍ଟ ବି ହେଇଥିଲା। ଏମିତି କହିଲେ ଭାଇ ଆଗ ଏନଗେଜମେଣ୍ଟ ହୁଏ ନା ଆଗ ବିବାହର ହୁଏ? ପାଠ ଟିକେ ଓଲଟା ହେଇ ପୁଣି କହିଲେଣି, ଆମର ଟିକେ ମନ୍ତାନ୍ତ ରହିଛି। ଭାଇ ଶୁଣ, ଆଗ ଯୋଉଟା ବି ହବ ଝଗଡ଼ା ଝାଟି ହବ, ତାପରେ ଏନଗେଜମେଣ୍ଟ ହବ, ତାପରେ ବାହାଘର ହବ, ତମର କିନ୍ତୁ ଓଲଟା ହେଇଛି। ଆଗ ବିବାହ ହେଇଛ, ତାପରେ ଏନଗେଜମେଣ୍ଟ ହେଇଛି, ତାପରେ ମତାନ୍ତର ହେଇଛି, ତମ ଗୋଡ଼ ତଳେ ପଡ଼ୁଛି, ବିଦ୍ୟାର ଟ୍ୟାଲେଣ୍ଟ ଅଛି ତମର। ହଁ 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 ଆହୁରି ଗୋଟେ କ'ଣ କହିଲେଣି, ତମେ ପୁରା ନେତା ହଉ ଭାଇ, ବିଶ୍ୱାସ କର ତମେ ଏଇଥରକ ତମକୁ ଟିକେଟ୍ଟା ପକ୍କା ମିଳିଯିବ,
ତମେ ନେତାରେ ଛିଡ଼ା ହେବ, ତମର କାମ ଯା, ଅନ୍ୟ ସେମାନଙ୍କର କାମ ବି ସେଇଆ, ଠକୁଛନ୍ତି। ଆଉ ତମେ ଯେଉଁ ରେଟ୍ରେ ଠିଆ ହେଇକି ମାତ୍ର ଭାଷଣ ଗୁଡ଼ା ମାରିଦେଉଛ ନା, ପୁରା କେରକେରା ମାହୋଲ ଗରମ କରିଦେବ ତମେ। ଆଉ ତମର ପିଠି ନା କେମିତି ଗରମ କରିବେ ତମେ ଜାଣିନ, ଶୀତ ଦିନ ସମସ୍ତେ ତମ ପିଠିରେ ଖାଲି ହାତ ସେକିବେ। ଆମର ସାର୍ ମାନେ, ପୋଲିସ ସାର୍ ମାନେ, ପୋଲିସ ସାର୍ କ'ଣ କହିଲେଣି ଶୁଣନ୍ତୁ। ତାଙ୍କ ଘର ସର୍ଚ୍ଚ କଲା ବେଳକୁ ଆମେ ବିଭିନ୍ନ ପ୍ରକାର ପ୍ୟାନ୍ କାର୍ଡ ଆଉ ଆଧାର କାର୍ଡ ପାଇଛୁ, ଯେଉଁଥିରେ ତାଙ୍କର ଫଟୋ ଅଛି ଆଉ ବିଭିନ୍ନ ଲୋକଙ୍କର ନାଁ ଅଛି। ଏଥିରୁ ଜଣାପଡ଼ୁଛି ସେ ଯେ ବହୁତ ଜାଗାରେ ସେ ଠକାମି କରିଛନ୍ତି, ଏସ୍ପେସିଆଲି ଇଏ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କରେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ ତାକୁ ବେସ୍ କରିକି ବଜାଜ ଫାଇନାନ୍ସରୁ ପ୍ରାୟ ଆମ ପାଖରେ ଯାହା ଡକ୍ୟୁମେଣ୍ଟ ଅଛି ପ୍ରାୟ 5 ଜଣଙ୍କଠୁ ନାଁରେ ସେ ଫର୍ଜରି କରିକି ଲୋନ୍ ନେଇଯାଇଛନ୍ତି। ଆମେ ଭାବୁଛୁ ଇନ୍ଭେଷ୍ଟିଗେସନ୍ ସମୟରେ ଆହୁରି ବି ଅଧିକା ରିପୋର୍ଟ ଆସିବ ତାଙ୍କ ବିରୁଦ୍ଧରେ। ଆଉ ଇଏ ଗୋଟେ ବହୁତ ବଡ଼ ଠକ ଯାହା ଜଣାପଡ଼ୁଛି, ଆଉ ବିଭିନ୍ନ ଜାଗାରେ ଠକାମି କରିଥିବାର ଆମେ ସନ୍ଦେହ କରୁଛୁ। ଆଜ୍ଞା, ଦୟାକରିକି ତଦନ୍ତ କରନ୍ତୁ, କାହିଁକିନା ଯେଉଁ ଲୋକମାନଙ୍କର ସେ ପଇସା ପତ୍ର ନେଇକି ଏତା କରିଛନ୍ତି ସେ ଲୋକମାନେ ଆଜିକା ଡେଟ୍ରେ ସମସ୍ତେ ଜାଣିଛନ୍ତି ଟଙ୍କାଟେ ରୋଜଗାର କରିବା କେତେ କଷ୍ଟ। ବାକି ସିଏ କଷ୍ଟ କରିକି ଥୋଇଥିବ, ଇଏ ଆସିଲା କୁଆଡ଼ୁ ମୂଷା ଭଳିଆ ଟେକି ନେବ। କେତେ କଥା ବା, ତାକୁ ଧରିକି ବହେ ଦିଅନ୍ତୁ, ତାପରେ ଦେଖା ଅଛି। ପ୍ରଭୁ ରକ୍ଷା କର ଏମିତିଆ ଲୋକଙ୍କ ଦାଉରୁ। ଦେଖୁନା ଆହୁରି କିନା ମୁହଁ ଦେଖାଉଛନ୍ତି, ବୋପା ମା ମରି ଯାଉଥାଏ କି ଆଉ। ହଉ ହଉ ଆଜ୍ଞା, ଏମିତି କିଛି ଲୋକ ଯଦି ଆପଣମାନଙ୍କ ହାବୁଡ଼ରେ ବି ପଡ଼ୁଛନ୍ତି ଆଜ୍ଞା, ଜମା ଛାଡ଼ନ୍ତୁନି। ତାଙ୍କର ମିଛ କଥାକୁ ଆପଣ ଜମା ବିଶ୍ୱାସ କରନ୍ତୁନି, କି ନିଜର ପର୍ସନାଲ କୌଣସି ବି ଆଇଡି କାର୍ଡ କାହାକୁ ଦିଅନ୍ତୁ ନାହିଁ, ନହେଲେ ଏମିତି ଅବସ୍ଥାରେ ପଡ଼ିବେ। ହଉ ଆଜ୍ଞା ଛାଡ଼ନ୍ତୁ। ଆଉ ଯେଉଁମାନେ ବି, ମୁଁ ଆହୁରି ଗୋଟେ ବି କଥା କହିବି, ଏଇ ଯେଉଁ କାର୍ଡ଼ ସବୁ ବନାଉଛନ୍ତି ସେମାନଙ୍କୁ ବି ଆଜ୍ଞା ମାନିବାକୁ ପଡ଼ିବ। ଆପଣ ତ ଜାଣିଛନ୍ତି ଏଇ ନାଁରେ ଆଉ ଗୋଟେ କାର୍ଡ଼ ଥିବ, ସେଇ ନାଁରେ ଆଉ ଜଣଙ୍କର ଫର୍ଜରୀ କାର୍ଡ଼ ବି ଆପଣ କେମିତି ବନାଉଛନ୍ତି। ହଉ, ଏ ତ ସବୁ ଫର୍ଜରୀରେ ଚାଲିଛି।